ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ମମତା ଗହିରକୁ ମୁଁ ସ୍ୱାଗତ କରୁଛି। ବାଇଗଣର ତିଆରି ଏମିତି ଜବରଦସ୍ତ ଆଉ ଟେଷ୍ଟି ରେସିପି ଆପଣ କେବେ ତିଆରି କରିନଥିବେ। ଆଜିର ଏହି ରେସିପିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ବାଇଗଣର କାଟିବା ଷ୍ଟାଇଲ୍। ତ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ସୁପର ଟେଷ୍ଟି ବାଇଗଣର ରେସିପି ପାଇଁ ବଜାରରେ ମିଳୁଥିବା କଲା ବାଇଗଣ ନେବା। ବାଇଗଣକୁ ଦୁଇ ଖଣ୍ଡ କରିଦେବା ଏମିତି ସ୍କୋୟାର ସେପ୍ ଭଳି। ଧ୍ୟାନ ରଖିବେ, ପଛପଟେ ଯେମିତି କଟ୍ କରିନଦେବେ। ଏଇଟା ହେଉଛି ଜିରା, ଧଣିଆ, ରସୁଣ, ଲଙ୍କା ଆଉ ହଳଦୀର ପେଷ୍ଟ, ଯାହାକୁ ମୁଁ ବାଟିକି ଆଗରୁ ରଖିଥିଲି। ଏବେ ଏହି ବଟା ମସଲାକୁ ହାତରେ ନେଇ ବାଇଗଣରେ କୋଟିଂ କରିବା। ବାଇଗଣରେ ଯେଉଁ କଟ୍ କରିଥିଲେ, ସେ ଭିତରେ ମଧ୍ୟ ମସଲାକୁ ଦେବା। ମୁଁ ସବୁ ବାଇଗଣରେ ମସଲା କୋଟିଂ କରି ଦେଇ ସାରିଲିଣି। ଏବେ ତାୱାରେ ତେଲ ଦେଇ ସବୁ ବାଇଗଣକୁ ଦେଇ ଭାଜିବା। ଗୋଟେ ପଟେ ବ୍ରାଉନ୍ କଲର୍ ହେଲା ପରେ ତାକୁ ଓଲଟାଇ ଫ୍ରାଏ କରିନେବା। ଦେଖନ୍ତୁ, ବାଇଗଣଟି କେତେ ସୁନ୍ଦର ଭାବେ ଫ୍ରାଏ ହୋଇଯାଇଛି। ବାସ୍, ଏବେ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। କଢ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟା ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ କଟା ରସୁଣ ଓ କଟା କଞ୍ଚା ଲଙ୍କା ପକାଇ ଟିକେ ସମୟ ତେଲରେ ଫ୍ରାଏ କରିନେବା। ଆଗରୁ ଯେଉଁ ବଟା ମସଲା ରଖିଥିଲି, ସେହି ମସଲାକୁ ଏଥିରେ ଦେଇ ମସଲାକୁ ଭାଜି ନେବା। ଏବେ ଏଥିରେ ଦେବା ଲଙ୍କା ଗୁଣ୍ଡ ଓ ଧନିଆ ଗୁଣ୍ଡ। ତାପରେ ପିଆଜ ପକାଇବା। ପିଆଜ ଭାଜି ହୋଇସାରିଲାଣି। ଏବେ ଏଥିରେ ଦେବା ଟମାଟୋ ଓ ଲୁଣ। ଟମାଟୋକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ କିଛି ପାଣି ଦେଇଦେବା। ଏବେ ଏଥିରେ ଭଜା ବାଇଗଣକୁ ପକାଇବା। ଢାଙ୍କୁଣୀ ଦେଇ କିଛି ସମୟ ବାଇଗଣକୁ ସିଝାଇବା। ବାଇଗଣର ଏହି ଡିଫରେଣ୍ଟ ଟାଇପ୍ ରେସିପି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ବାଇଗଣ ନ ଖାଉଥିଲେ ମଧ୍ୟ ଭଲ ହୋଇଛି ବୋଲି ଖାଇବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା ରେସିପି? ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।